ଶ୍ରୀଯୁକ୍ତ ଅକ୍ଷେଶ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଲାକୁନା କେଉଁଠି ରହିଲା, ବିରୋଧୀଙ୍କ ପକ୍ଷରୁ ଲାକୁନା ରହିଲା ନା ଶାସକ ଦଳ ପକ୍ଷରୁ ଲାକୁନା ରହିଲା, ଯେ ଛଅ ଦିନର କାର୍ଯ୍ୟ ଦିବସ ନଷ୍ଟ ହେଲା ଏବଂ ଏପର୍ଯ୍ୟନ୍ତ ଏହା ମଧ୍ୟ ସ୍ଥିର ନୁହେଁ ଯେ ଆସନ୍ତାକାଲିଠାରୁ ଗୃହ ସ୍ୱାଭାବିକ ହେବ ନା ହେବ ନାହିଁ। ଦେଖନ୍ତୁ, ଲାକୁନା କେଉଁଠି ରହିଲା ଆଜି ସରକାରୀ ଦଳର ଜଣେ ବରିଷ୍ଠ ସଦସ୍ୟ କହିସାରିଛନ୍ତି ଏବଂ ମୁଁ ବାରମ୍ବାର ଆପଣଙ୍କ ଟିଭି ଚ୍ୟାନେଲରେ କହିଛି ଏବଂ ଅନ୍ୟାନ୍ୟ ଟିଭି ଚ୍ୟାନେଲରେ କହିଛି ବା ମୁଁ ବିଜୁ ପଟ୍ଟନାୟକଙ୍କୁ ଗୋଟାଏ କଥା କୋଟ୍ କରିକି କହୁଛି। ବିଜୁ ପଟ୍ଟନାୟକ ଯେତେବେଳେ 1990ରୁ 95 ଶାସନ ଥିଲେ, ଯେତେବେଳେ ସେତେବେଳେ ବିରୋଧୀମାନେ ହଟ୍ଟଗୋଳ କରୁଥିଲେ, ସେ ସମସ୍ତଙ୍କୁ ବିରୋଧୀ ଦଳର ସଭ୍ୟ ସମୂହମାନଙ୍କୁ ସ୍ନେହରେ ଗୋଟେ କଥା କହିଥିଲେ, ସେମାନେ ହେଉଛନ୍ତି ଅବୁଝା ପୁଅ ଅବୁଝା ଝିଅ, ବାପର ଦାୟିତ୍ୱ ହେଲା। ତାଙ୍କର ଯେଉଁ ସଦସ୍ୟମାନେ ଥିଲେ ତାଙ୍କର ଇଏରେ ସେତେବେଳେ ବହୁ ପ୍ରଚଣ୍ଡ ପ୍ରତିଭାଶାଳୀ ତାଙ୍କୁ ଯେଉଁମାନେ ଥିଲେ, ଆପଣଙ୍କର କିଛି ମନ୍ତ୍ରୀ ଥିଲେ ସେତେବେଳେ ବି ସେମାନଙ୍କୁ ସେ ମନ୍ତ୍ରୀ ଟିକେ ମାନେ ଅଧିକ କ୍ଷମତା ଏନ୍ଜୟ କରୁଥିଲେ, ସେମାନେ ଚାହୁଁନଥିଲେ ଯେ ବିରୋଧୀ ଦଳମାନଙ୍କ ସାଧାରଣ କଟକ ନେଉଥିଲେ, ସିଏ ତାଙ୍କୁ ସବୁବେଳେ ବୁଝାଉଥିଲେ ତାଙ୍କର ନାଁ ନେଲେ ବି କିଛି ଅସୁବିଧା ନାହିଁ। ସେତେବେଳେ ଆପଣଙ୍କର ଶ୍ରୀକାନ୍ତ ଜେନା ଥିଲେ ତାଙ୍କ ସହିତ, ଶ୍ରୀକାନ୍ତ ଜେନା ଏଠି ଅବଶ୍ୟ ନଥିଲେ, ସେ ନଳିନୀ ମହାନ୍ତି ଥିଲେ, ବିଜୟ ମହାପାତ୍ର ଥିଲେ, ଦିଲୀପ ରାୟ ଇତ୍ୟାଦି ସବୁ ଥିଲେ, ସମସ୍ତଙ୍କୁ ସେ କହୁଥିଲେ ସେମାନେ ହେଉଛନ୍ତି ଅବୁଝା ପୁଅ ଏବଂ ଝିଅ। ବାପର ଦାୟିତ୍ୱ ହେଉଛି ପୁଅ ଝିଅଙ୍କୁ ବୁଝାଇବା, ସେମାନେ ଯଦି ଝଗଡ଼ା କରୁଛନ୍ତି କଳି କରୁଛନ୍ତି ସେମାନଙ୍କୁ ବୁଝାଇବା ହେଉଛି ଦାୟିତ୍ୱ, ତାଙ୍କର ସମସ୍ୟା ଶୁଣିବା ହେଉଛି ବାପା ମାଆଙ୍କର ଦାୟିତ୍ୱ, ଏବଂ ଆମେ ହେଉଛୁ ଗାର୍ଡିଆନ, ଲୋକ ଆମକୁ ଭୋଟ ଦେଇକରି କ୍ଷମତାକୁ ପଠାଇଛନ୍ତି, ସେମାନଙ୍କ କଥା ଶୁଣିବା। କିନ୍ତୁ ଆଜି ଯାହାଙ୍କ ନାଁରେ ଦଳ ଗଠନ କରାଯାଇଛି ସିଏ କ'ଣ କରୁଛନ୍ତି, ଯେ ଅବୁଝା ପୁଅ ଝିଅଙ୍କ ଉପରେ ସେମାନେ ଦାଉସାଧନା ଭଳି କାର୍ଯ୍ୟଟି କରୁଛନ୍ତି, ତ ତାଙ୍କୁ ଯେତେବେଳେ ତାଙ୍କର ଯେଉଁ କେୟାର ନେବା ଜାଗାରେ ତାଙ୍କୁ ମାନେ କେୟାର ନ କରିବା, ସେଇଟା ଗୋଟେ ଅତି ଦୁଃଖର କଥା। ଏବଂ ସେଇ କଥା ଆଜି ସୌମ୍ୟ ପଟ୍ଟନାୟକ କହିଛନ୍ତି, ତାଙ୍କରି ଦଳର ବିଧାୟକ ସିଏ ଇଙ୍ଗିତରେ କହିଛନ୍ତି ଯେ ଆପଣଙ୍କର ଯଦି ଆମେ ବିଧାନସଭା ଯଦି ନ ଚଳାଇ ପାରୁଛେ ତାହେଲେ ଆମର ଏଠି ବସିବାର ଅଧିକାର ବି ନାହିଁ, ଏକଥା ବି ସେ କହିଛନ୍ତି, ଆଉ କ'ଣ କହିଥାନ୍ତେ ସିଏ। ତେଣୁକରି ଆମର କିଛି କହିବାର ମାନେ ଏଠି ଆବଶ୍ୟକତା ନାହିଁ, ଯାହା ବିଜୁ ପଟ୍ଟନାୟକ କହିଛନ୍ତି, ଯାହା ଆଜି ସୌମ୍ୟ ପଟ୍ଟନାୟକ କହିଲେ ସେଇଟାକୁ ରାଜ୍ୟବାସୀ ବୁଝିପାରୁଥିବେ, ଏଇଟା କେଉଁଠି ଲାକୁନା ରହିଲା, କାହା ପାଖରେ ଦୁର୍ବଳତା ରହିଲା। ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି, ଯାହା ସମ୍ବିଧାନରେ ଲେଖାହେଇଛି, ଯାହା ଆମର ବିଜନେସ୍ ଅଫ୍ ରୁଲ୍ସ ଅଫ୍ କଣ୍ଡକ୍ଟ ଅଫ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବ୍ଲିରେ ଯାହା କୁହାଯାଇଛି ଯେ ଲିଡର ଅଫ୍ ଦି ହାଉସ୍ ଇଜ୍ ଦି ଲିଡର, ମାନେ ହି ଇଜ୍ ଦି ଲିଡର ଆଣ୍ଡ ହି ହାଜ୍ ଟୁ ଲିଡ୍ ଦି ଫ୍ଲକ୍ସ ଫ୍ରମ୍ ଦି ଫ୍ରଣ୍ଟ। ସିଧାସଳଖ ସେ ଯେତେ ଆପଣ ବିଜେଡି ବିଜେପି କଂଗ୍ରେସ ସମସ୍ତଙ୍କୁ ସେ ଏ ଗୋଷ୍ଠୀ ଗୁଡ଼ାକୁ ନେଇକରି ଯିବାର ଆବଶ୍ୟକତା, ଏବଂ ଆଉ କଷ୍ଟୋଡିଆନ୍ ହେଲେ ତାର ହେଲେ ବାଚସ୍ପତି ହେଲେ କଷ୍ଟୋଡିଆନ୍, ଯାହାଙ୍କ ହାତରେ ଅମ୍ପେୟାର କ୍ଷମତା ରହିଛି ଏବଂ ଯାହାଙ୍କ ହାତରେ ଜଜ୍ର କ୍ଷମତା ରହିଛି, କ୍ଷମା ଦେଇପାରିବେ ଦଣ୍ଡ ବି ଦେଇପାରିବେ, କିନ୍ତୁ ଆମେ ସେଇ ଜିନିଷ ଆଉ ଏ ଆଙ୍କ ଭିତରେ ସମନ୍ୱୟ ରକ୍ଷାକାରୀ ହେଲେ ବା ଆପଣଙ୍କର ମୁଖ୍ୟ ସଚେତକ ଜଣେ ନେତା ମାନେ ଯେ ମୁଖ୍ୟ ଜଣେ ରହିଲେ ନ୍ୟାୟପତି ବା ମାନେ ଆପଣଙ୍କର ବିଚାରପତି ଏବଂ ଜଣେ ରହିଲେ ସମନ୍ୱୟ ରକ୍ଷାକାରୀ, ଏ ତିନି ଜଣ ବାଚସ୍ପତି ହେଲେ ଆପଣଙ୍କର ନ୍ୟାୟମୂର୍ତ୍ତି, ସିଏ ତାଙ୍କ ହାତରେ ସମ୍ବିଧାନ ଦଣ୍ଡ ଦେଇଛି କ୍ଷମା ଦେଇଛି, ଏବଂ ଲିଡର ଅଫ୍ ଦି ହାଉସଙ୍କ ଭିତରେ ଦେଇଛି ଯେ ସେ ଗାର୍ଡିଆନ ହିସାବରେ କଷ୍ଟୋଡିଆନ ହିସାବରେ ପିତା ହିସାବରେ ସେ ଗୃହକୁ ଚଳେଇବେ, ଏବଂ ଆଙ୍କ ସମସ୍ତଙ୍କ ଭିତରେ ବିରୋଧୀ ଦଳ ଶାସକ ଦଳ ମୁଖ୍ୟମନ୍ତ୍ରୀ ବାଚସ୍ପତିଙ୍କ ଭିତରେ ଯୋଗସୂତ୍ର ରକ୍ଷା କରିବେ।